ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୋଇତାଳୁ ଫୁଲର ଭଜା। ଆମର ଏପଟେ ମୟୂରଭଞ୍ଜରେ ଏଗୁଡ଼କୁ ବୋଇତାଳୁ ଫୁଲ କୁହନ୍ତି, ଆଉ କେଉଁ କେଉଁ ଜାଗାରେ ସବୁ କୁହନ୍ତି କଖାରୁ ଫୁଲ। ତ ମୁଁ ବୋଇତାଳୁ ଫୁଲକୁ ଭଲ ଭାବରେ ଏବେ ବସିକି ବାଛିଦେବି, କାହିଁକି ନା ବର୍ଷା ହେଉଛି ତ ଟିକେ ଟିକେ ଆମ ମୟୂରଭଞ୍ଜରେ ଟିକେ ଟିକେ ପୋକ ଫୋକ ହେଇଯାଇଥିବ। ସେଥିପାଇଁ ଆକୁ ମୁଁ ଭଲ ଭାବରେ ଭାଜିଦେବି। ତାପରେ ତାକୁ ମୁଁ ଫ୍ରେଶ୍ ପାଣିରେ ଭଲକି ଧୋଇଦେବି। ଧୋଇ ସାରିଲା ପରେ ଆକୁ ମୁଁ କ'ଣ କରିବି ନା, ଆକୁ କେଉଁଥିରେ ପକେଇକି ଭାଜିବି ସେଇଟା ମୁଁ ଏବେ ଦେଖେଇବିନି। ଆପଣମାନେ କମେଣ୍ଟ କରିକି ମୋତେ କହିବେ, ତାପରେ ମୁଁ ଦେଖେଇବି ଏଇ କଖାରୁ ଫୁଲ ୟା ବୋଇତାଳୁ ଫୁଲକୁ ମୁଁ କେଉଁଥିରେ ପକେଇକି ଭାଜିଲି। ଆଉ ଏଇସବୁ ଫୁଲ ଏତେ ଭଲ ଲାଗେ, ପଖାଳ ଭାତ ୟା ମୁଢ଼ି କି ଖାଲି ବି ଆପଣମାନେ ସବୁ ବୁଲି ବୁଲିକି ଖାଇବେ। ବହୁତ ଟେଷ୍ଟି, ବହୁତ ୟାମି, ବହୁତ କ୍ରିସ୍ପି ହୁଏ। ତ ଏଟା ଯେ ମୁଁ ବନେଇବି, କେଉଁଥିରେ ବନେଇବି, ସେଇଟା ତ ମୁଁ ଦେଖେଇବିନି। ଆଉ ଆପଣମାନେ ଖାଲି ମୋତେ କମେଣ୍ଟ କରି କହିଲା ପରେ ହିଁ ଦେଖେଇବି। ଆଉ ଏବେ ମୁଁ ଖାଉଛି ୟାକୁ, ବହୁତ ୟାମି, ବହୁତ ଟେଷ୍ଟି। ଆଉ ଏ ଭଜା ପୁରା ହେଇଗଲାଣି। ରହୁଛି, ବାଏ ବାଏ।